Hello everyone, welcome to Study Verakudia 10 class ପିଲାମାନେ ତମର ଆଜି ଇଂଲିଶର ଫ୍ରମ୍ ଦ ଫର୍ମାଲିନ୍ଦାର ଆଜିକୁ ପଢ଼ିବାକୁ ଯାଉଛୁ ସମ୍ପୂର୍ଣ୍ଣ ଓଡ଼ିଆରେ ଆଜି ବୁଝିବା ବିଷୟକୁ। ତା ପୂର୍ବରୁ ଚ୍ୟାନେଲରେ ନ୍ୟୁ ଟୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲ ଗ୍ରୁପ୍ ଜଏନ୍ ନ କରିଥିଲେ ଜଏନ୍ କରିଦିଅନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ଚାଲନ୍ତୁ ବିଷୟ ବୁଝିବା। ବିଷୟକୁ লিখে ଚ୍ୟାନେଲ ଫର୍ମାଲିନ୍ଦା ଦେଖନ୍ତୁ ଫର୍ମାଲିନ୍ଦା লিখিଛନ୍ତି କିଏ ବାଇ ରିଟାଇସ୍ ମାନି লিখিଛନ୍ତି କିଏ ଚାଲନ୍ତୁ ବିଷୟକୁ ପଢ଼ିବା। ଓକେ, ସମ୍ପୂର୍ଣ୍ଣ ବୁଝା ହେଇଛି। ବିଷୟକୁ ପଢ଼ିଲା ପରେ ଜାଣିଛି କ'ଣ କୁହାଯାଇଛି ନା, ହାଇ ଆଇ ଏମ୍ ଭିକି, ହାଇ ମୁଁ ଭିକି, ଭିକାରୀ ମେଧାମ ସ୍ତ୍ରୀ, ଓକେ ମାନେ ସାର୍ଭ ଲିଟଲ୍ ବ୍ରେନ୍, ଏହା ମୁଁ ଭିକାର ମସ୍ତିଷ୍କ, ମେଧାବୀ ମସ୍ତିଷ୍କ ଓକେ। ସିଟିଂ ଇନ୍ ଏ ଫର୍ମାଲିନ୍ ଜାର୍ ୱିଥ୍ ଡିଷ୍ଟେନ୍ସ, ମାନେ ଘୃଣାର ସହିତ ଏକ ଫର୍ମାଲିନ୍ ଜାରରେ ବସିଛି ଓକେ। ସିଟିଂ ମାନେ ଘୃଣା ସହିତ ଏବଂ ଫର୍ମାଲିନ୍ ଜାର୍ ମାନେ ଫର୍ମାଲିନ୍ ଜାର୍ ମାନେ କାଚ କହନ୍ତି ଜାର୍ ସେ ବସିଛି। On display no promote knowledge gain, ଜ୍ଞାନ ବୁଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଦର୍ଶନ ରହିଛି ଓକେ। ତାପରେ ନା ୱାଚିଂ ପିପୁଲ ଷ୍ଟେ ଏଟ୍ ମି ଏଗେନ୍ ଆଣ୍ଡ ଏଗେନ୍, ମାନେ ଲୋକମାନେ ବାରମ୍ବାର ମୋତେ ଚାହିଁ ରହିଥିବାରୁ ଦେଖୁଛି। ହାଉ Installing to be a called a specimen ମାନେ ନମୁନା ବୋଲି ଡକାଯିବା କେତେ ଅପମାନକ, ମାନେ ଅପମାନକ ମନେ ରଖିବେ ପିଲାମାନେ। ନମୁନା ମାନେ ଇନଷ୍ଟାଲିଂ ବାଇ ନମୁନା, ଆଉ ନମୁନା ବୋଲି ଡକାଯିବ ଏଟା ମନେ ରଖିଥିବା ମାନେ ଅପମାନଜନକ ସ୍ପେସିମେନ୍। 2 years ago was part of living human, ମାନେ କୁହାଯାଇଛି ନା 2 ବର୍ଷ ପୂର୍ବେ ମୁଁ ଏକ ଜୀବନ୍ତ ମଣିଷ ଅଂଶ ଥିଲି। I got a stroke tomorrow or business ମାନେ ମୋ ଭିତରେ କୌଣସି ଷ୍ଟ୍ରୋକ୍ ଷ୍ଟ୍ରଙ୍ଗ ଟ୍ୟୁମର କିମ୍ବା କୀଟାଣୁ ଥିଲା। ଷ୍ଟ୍ରୋକ୍ ଟ୍ୟୁମର ମାନେ କୀଟାଣୁ ତାପରେ yet end up in this jar to my କହିଛି ନା, ତଥାପି ମୋର ଦୁଃଖ କାରଣ ହୋଇ ମୁଁ ଜାର୍ରେ ଶେଷରେ ବଞ୍ଚିଥିଲି। ମାନେ କ'ଣ, ବ୍ରେନ୍ଟା ଖୋଲା ହେଇକି କାଚ ଜାର୍ରେ ରଖାଯାଇଛି ଓକେ। ଭିକି ୱାଜ୍ ଏ ୟଙ୍ଗ ବୟ ସ୍ମାର୍ଟ ଆଣ୍ଡ ସେନ୍, ମାନେ ଭିକି ଜଣେ ଯୁବକ ବୁଦ୍ଧିମାନ ଏବଂ ସୁସ୍ଥ ମଣିଷ ବାଳକ ଥିଲା। ଫୁଲ୍ ଅଫ୍ ଲାଇଫ୍ ଆଣ୍ଡ ଭିଗରସ୍ ୱିଣ୍ଡ ଆଣ୍ଡ ରେନ୍, ମାନେ ଜୀବନ୍ତ ଶକ୍ତି ପରିପୂର୍ଣ୍ଣ ଖରା ପବନ ଅବସରରେ। କମ୍ପ୍ୟୁଟର୍ସ ଆଣ୍ଡ ମ୍ୟାଥ୍ସ ଆର୍ ହିଜ୍ ଡୋମେନ୍, କମ୍ପ୍ୟୁଟର୍ସ ଆଣ୍ଡ ମ୍ୟାଥ୍ ୱେର୍ ଡୋମେନ୍, କମ୍ପ୍ୟୁଟର ଏବଂ ଗଣିତ ଥିଲା ତାର କ୍ଷେତ୍ର, ଡୋମେନ୍ ମାନେ କ୍ଷେତ୍ର ଓକେ ମନେ ରଖିଥିବ। ତାପରେ ହିଜ୍ ମୋଟୋ ଇନ୍ ଲାଇଫ୍ ୱାଜ୍ ନୋ ପେନ୍ ନୋ ଗେନ୍, ଜୀବନ ତାର ଆଦର୍ଶ ଥିଲା କଷ୍ଟ ବିନା କୃଷ୍ଣ ବିନା ନାହିଁ ଓକେ। ନୋ ପେନ୍ ନୋ ଗେନ୍ ମାନେ କଷ୍ଟ ବିନା କୃଷ୍ଣ ଜାଣିଥିବ, ଏଟା ପ୍ରତି କଥାରେ କୁହାଯାଏ ସବୁ କଥାରେ କମନ ଶୁଣିଥିବ ସବୁବେଳେ। ଭିକି's love for his parents was truly intense, ଭିକିର ତା ବାପା ମାଙ୍କ ପ୍ରତି ଭଲ ପାଇବା ବାସ୍ତବରେ ପାଗଳାମୀ ହୋଇଥିଲା ଓକେ। and he endured his grain wrinkles and keen, ସେ ତାର ଆଈ ମା ତାଙ୍କ
କୁଞ୍ଚିତ ଚର୍ମ ଏବଂ ବାକୁଡ଼ି ଖୁବ୍ ଭଲ ପାଉଥିଲା। In college when he stolen glasses and loins. Okay. ମାନେ କଲେଜରେ ଯେତେବେଳେ ସେ ରୋଲର ଉପରେ ଚୋରା ଚାଣି ପକେଇଲା ଝିଅ ଗୋଟେ ଏଇଟା ଏଇଠି କହିଦେଉଛି। Why his heart went thud only cool explain ମାନେ କାହିଁକି ତାର ହୃଦୟ ଧଡ଼ ଧଡ଼ ହୋଇଥିଲା ତାହା କେବଳ ମୁଁ ବୁଝିପାରିଥାନ୍ତି। ମାନେ ଧଡ଼ ମାନେ ହାର୍ଟ ପେନ୍ ବହୁତ ସ୍ପିଡ଼ରେ ହାର୍ଟ ଫଙ୍କସନ୍ କରିବା ମାନେ କାମ କରିବା ଧୈର୍ଯ୍ୟ କରିଥିବ କି ମାନେ ଝିଅକୁ ଦେଖିଲା ପରେ ତା ହାର୍ଟ ବହୁତ ସ୍ପିଡ଼ କାମ କରିବା ମାନେ ଫଙ୍କସନ୍ କରିଥିଲା ହାର୍ଟଟା। One windy monsoon day for Stag Monday ଏକ ଉଦା ମୌସୁମୀ ଓକେ ମନସୁନ ମାନେ ମୌସୁମୀ ଦିନରେ ଏକ ସାଧାରଣ କାମ ପାଇଁ ଭିକି ରୋଡ୍ ହିଜ୍ ବାଇକ୍ ଟୁ ହିଜ୍ ଫ୍ରେଣ୍ଡ ଇନ୍ ନେକ୍ସଟ ଲାଇନ୍ ମାନେ ଭିକି ତା ବାଇକ୍ ଚଲାଇବା ପରେ ଗଳିରେ ଥିବା ଏକ ସାଙ୍ଗ ପାଖକୁ ଗଲା ସାଙ୍ଗକୁ ଗଳିରେ ଫର୍ ୱାର୍ନିଂ ହିଜ୍ ହେଲମେଟ୍ ଡିଡ୍ ନଟ୍ ଡିଫେଣ୍ଡ ଥରଟି ପାଇଁ ସେ ତାର ହେଲମେଟ୍ ପିନ୍ଧିବାକୁ ପିନ୍ଧିଥିଲାନି କହିପାରିବ ତା କଥା ଗଡ୍ ହି ମେଟ୍ ୱିଥ୍ an accident grow and inhuman ହେ ଭଗବାନ ସେ ଏକ ଭୟଙ୍କର ଓ ଅମାନବୀୟ ଦୁର୍ଘଟଣାର ସମ୍ମୁଖୀନ ହେଲା। All it took was a dry moment in ଏଥିପାଇଁ କେବଳ ଏକ ଅଜ୍ଞାନତାପୂର୍ଣ୍ଣ ବିପଥଗାମୀ ମୁହୂର୍ତ୍ତ ହିଁ ଯଥେଷ୍ଟ ଥିଲା। A young life lost a family close to pain ମାନେ ଗୋଟିଏ ଜୀବ ହଜିଗଲା ଏବଂ ପରିବାରର ଯନ୍ତ୍ରଣା ଭାଙ୍ଗିଲା ପେନ୍ ମାନେ ଯନ୍ତ୍ରଣା ପରିବାର କ୍ଲୋଜ୍ ମାନେ ଭାଙ୍ଗିଯିବା ଓକେ ଲଷ୍ଟ ମାନେ ହଜିଗଲା ଜାଣିଥିବ ତ ଓକେ ୟଙ୍ଗ ମାନେ ଯୁବକ ଓକେ ଡିଅର୍ ଫ୍ରେଣ୍ଡ ଟେକ୍ କେୟାର ରିସ୍କ ଡ୍ରାଇଭିଂ ଏଣ୍ଡ କ୍ୟାନ୍ ବି ମାନେ କୁହାଯାଉଛି ଏଠି କହୁଛନ୍ତି ନା ପ୍ରିୟ ବନ୍ଧୁଗଣ ଯନ୍ତ୍ରମାନ ହୁଅ ମାନେ କେୟାରଫୁଲି ରୁହ ବିପଦପୂର୍ଣ୍ଣ ଡ୍ରାଇଭିଂ ଅଭିଶାପ ହେଇପାରେ ମାନେ ଓଭର ସ୍ପିଡ଼ିଂ ମାନେ ବାଇକ୍ ସାଇକେଲ ଓଭର ସ୍ପିଡ଼ିଂ ଆକ୍ସିଡେଣ୍ଟ ମାନେ ଆମର ବହୁତ ଚାନ୍ସେସ୍ ରହୁଛି ପାଇଁ କେୟାରଫୁଲି ଗାଡ଼ି ଚାଲିବ ଏଇଟା ଆମର ରାଇଟର କହୁଛନ୍ତି ଓକେ ସେ ବହି କହୁଛି ଭିକିର ବ୍ରେନ୍ କହୁଛି ଓକେ ତାମାନେ ଡ୍ରାଇଭ୍ ଲେଟ୍ ୟୁର ପ୍ରେଡିସସ୍ ଲାଇଫ୍ ନଟ୍ ବି ଭେନ୍ ମାନେ ସୁରକ୍ଷିତ ଭାବରେ ଗାଡ଼ି ଚଲାନ୍ତୁ ତୁମର ମୂଲ୍ୟବାନ ଜୀବନ ବ୍ୟତୀତ ହେବାକୁ ଦିଅନ୍ତୁ ନାହିଁ ମାନେ ମୂଲ୍ୟବାନ ଜୀବକୁ ହଜିବାକୁ ଦିଅନ୍ତୁ ନାହିଁ କହିଦେଉଛି ମାନେ ହଜାନ୍ତୁ ନାହିଁ କେୟାରଫୁଲି ଡ୍ରାଇଭିଂ କର ଯାହା ବି ସାଇକେଲ ଚାଲିକି ଯାଉଛୁ ହିସାବରେ ଦେଖି ଚାହିଁ ଚାଲ ଓକେ ତାପରେ ଆସନ୍ତୁ ପଏଣ୍ଟଙ୍କ ବିଷୟରେ କିଛି ଜାଣିବା ଓକେ ପଏଣ୍ଟ କବିଙ୍କ ବିଷୟରେ ଓକେ କବି ରାଇଟରଙ୍କ ବିଷୟରେ ଜାଣିବା ଓକେ ରାଇଟରଙ୍କ ବିଷୟରେ ଜାଣିବା ଡକ୍ଟର ରୀତା ଏସମାନି ଇଜ ଡକ୍ଟର ବାଇ ପ୍ରଫେସନ ରାଇଟ୍ ବାଇ ଏ ଗୀତ ଏବଂ ମେସେଜକୁ ପେଶାରେ ଜଣେ ଡାକ୍ତର ଓ ନିଶାରେ ଜଣେ ଲେଖିବା ଓକେ ଓକେ ପାଇସନ୍ ଓକେ ପିଲାମାନେ ସେଟା ସରିଯାଇଛି କବିଙ୍କ ବିଷୟ ଦେଇଛି କବି ଯଦି ବୁଝିବା ନା ପଢ଼ି ଦଉଛି ଥରେ ଓକେ This poem from Ansar was written by September 2013 to create by about safe driving and other road step rules community published headline corresponding and for okay nothing here तो मैंने भी छोटा नहीं पढ़ी थी एक कविता को ऐसे ना
ସେପ୍ଟେମ୍ବର ମାସ ଜଡ଼ିତ ସମାଜରେ ସୁରକ୍ଷିତ ଡ୍ରାଇଭିଂ ଏବଂ ଅନ୍ୟାନ୍ୟ ସଡ଼କ ସୁରକ୍ଷା ନିୟମ ବିଷୟରେ ସଚେତନ ପାଇଁ ଲେଖାଯାଇଥିଲା ଓ ଯୁବଙ୍କ ମଙ୍ଗଳ ପାଇଁ ଥିବା ଏକ ମଞ୍ଚ ଯେଥିରେ ଅନଲାଇନ୍ରେ ପ୍ରକାଶିତ ହୋଇଥିଲା। ପିଲାମାନେ ଆଶା କରୁଛି ବିଷୟକୁ ବୁଝିପାରିନ କମେଣ୍ଟ କର। ଓକେ, ଆଉଥରେ ବୁଝିଦେବି। ଓକେ, ତାପରେ ଯଦି ଆର ଡିଫିକଲ୍ଟ ଜାଣିପାରୁନ ବୁଝିପାରୁନ କମେଣ୍ଟ କରିବ। କମେଣ୍ଟ କର କି ନ କର, ମୁଁ ଡିଫିକଲ୍ଟ ଭିଡ଼ିଓ ଅପଲୋଡ଼ କରିବି ସର୍ଟ ଭିଡ଼ିଓ। ଓକେ, କାଲିକି ଅପଲୋଡ଼ ହେଇଯିବ ସର୍ଟ ଭିଡ଼ିଓ, ସକାଳ ମର୍ଣ୍ଣିଂରେ ଅପଲୋଡ଼ ହେଇଯିବ, ମର୍ଣ୍ଣିଂ ଇଭିନିଂ ସର୍ଟ ଭିଡ଼ିଓ ଅପଲୋଡ଼ ହେଇଯିବ, ତୁମେ ଦେଖିନେବ। ଓକେ, ଦେଖିନେବ। ଆଉ ଆର କ୍ୱେଶ୍ଚନ୍ ଆନ୍ସର୍ ନେକ୍ସଟ ଭିଡ଼ିଓରେ ଆସୁଛି। ଆଉ ସବୁ କ୍ୱେଶ୍ଚନ୍ ଆନ୍ସର୍ କରିବା। କ୍ୱେଶ୍ଚନ୍ ଆନ୍ସର୍ ତ ଅଳ୍ପ ଅଛି, ସାରିଦେଇ କରିଦେବା। ଓକେ ଓକେ, ଏହାର କ୍ରିଫେଲ୍ ମିଳିବ ନା ମୁଁ ନେଇ ଆସିବି। ଓକେ, ପକାଇଦେବି। ଆର ଚାଲନ୍ତୁ ଆଉ କ୍ୱେଶ୍ଚନ୍ ଆନ୍ସର୍ କରିଦେବା ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ ଆସିବ। ଓକେ, ଆଉ ଭିଡ଼ିଓ ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ, ତାଙ୍କ ସାଥିକୁ ଭିଡ଼ିଓ ସେୟାର କରିଦିଅ। ଟେଲିଗ୍ରାମ ଗ୍ରୁପ୍ ଜଏନ୍ କଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ସବୁ କିଛି ପାଇପାରିବ। ଓକେ, ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।